ହଁ ଭାଇ, ମୁଁ ବି ଚାହୁଁଛି ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉତ୍ତର ମିଳିଯାଉ। ହେଲେ ମୁଁ ଏଠିକୁ ପାର୍ଟି ବିଷୟରେ କିଛି କଥା ହେବା ପାଇଁ ଆସିଥିଲି। ପାର୍ଟିକୁ ନେଇକି ମୁଁ ଟିକେ ଟେନସନରେ ଅଛି ଭାଇ। ମୋତେ କାହିଁ ଲାଗୁନି ଆଜି ପାର୍ଟିରେ କେହି ବି ଖୁସି ରହିବେ ବୋଲି। କାହିଁ? ସତ କହିବାକୁ ଗଲେ ଅପାଙ୍କ କଥା ଭାବି ମୋ ମନ ବହୁତ ଦୁଃଖ ଅଛି। ତାଙ୍କୁ ଏମିତି ଏକୁଟିଆ ଗୋଟେ ରୁମ୍ରେ ବନ୍ଦୀ କରିଦେବାଟା ମୋତେ କାହିଁ ଠିକ୍ ଲାଗୁନି ଭାଇ। ସେ ବିଚାରୀ ଏକୁଟିଆ ସେ ରୁମ୍ରେ କ'ଣ କରୁଥିବେ, କେଉଁ ଅବସ୍ଥାରେ ଥିବେ, ତାଙ୍କ ସାଙ୍ଗରେ ବି କେହି ନାହାନ୍ତି। ଠିକ୍ କଥା, ଏମିତି ତାଙ୍କୁ ରୁମ୍ ଭିତରେ ଏକା ବନ୍ଦ କରିବାଟା ଜମା ଠିକ୍ ହେଲାନି। ସେଇ କଥା ତ କହୁଛି, ଯଦି ଆପଣ ଯାଇ ଅପାଙ୍କୁ ଟିକେ ବୁଝେଇ ଦିଅନ୍ତେ ଆଉ ଭାଇଙ୍କ ସହିତ କଥା ହେଇଯାଆନ୍ତେ ତାହେଲେ ବହୁତ ଭଲ ହୁଅନ୍ତା। ମୋ ଇଚ୍ଛା ତ ମୁଁ ଯାଇ ଅପାଙ୍କୁ ବୁଝେଇ ଦିଅନ୍ତି, ହେଲେ ଜେଜେମା ଜେଜେମାଙ୍କ କଥା ଭାବିଲା ବେଳକୁ ମୋତେ ବହୁତ ଡର ଲାଗୁଛି। ଆଉ ମୋତେ ଲାଗୁନି ଘର ଲୋକ କେହି ବି ଯାଇକି ତାଙ୍କୁ ଏବେ ବୁଝେଇବା ଠିକ୍ ହେବ। ଆପଣ ଏକମାତ୍ର ଲୋକ ଯିଏ ଯାଇ ତାଙ୍କୁ ବୁଝେଇଲେ ହୁଏତ ଘର ଲୋକ କେହି ବି ଖରାପ ଭାବିବେନି। ଭାଇ, ମୁଁ ଆପଣଙ୍କୁ ଏଇ ବିଷୟରେ କଥା ହେବା ପାଇଁ ଆସିଥିଲି। ଆକ୍ଚୁଆଲି ମୁଁ ନିଜେ ଚାହୁଁଛି ଭାଇ ଅପା ଆଜି ସନ୍ଧ୍ୟାରେ ଆମ ସମସ୍ତଙ୍କ ସହିତ ପାର୍ଟିରେ ସାମିଲ ହୁଅନ୍ତୁ। ମୁଁ ଜାଣିଛି ଘର ଲୋକ ସମସ୍ତେ ତାଙ୍କ ଉପରେ ରାଗିଛନ୍ତି, ହେଇପାରେ ସନ୍ଧ୍ୟା ସୁଦ୍ଧା ସମସ୍ତଙ୍କ ରାଗ କମିଯାଇଥିବ, ଆଉ ସେତେବେଳେ ମୁଁ ସମସ୍ତଙ୍କୁ ବୁଝେଇକି ଅପାଙ୍କୁ ପାର୍ଟିକୁ ଆଣିବା ପାଇଁ ଚେଷ୍ଟା କରିବି। କିନ୍ତୁ ଭାଇ, ଆପଣ ଯାଇ ପ୍ଲିଜ୍ ଅପାଙ୍କୁ ବୁଝେଇ ଦିଅନ୍ତୁ। ତନୁଜା, ମୁଁ ତମ କଥା ବୁଝିପାରୁଛି, ହେଲେ ମୁଁ କେମିତି ଯାଇକି ବୁଝେଇବି? ଦେଖନ୍ତୁ ଭାଇ, ଭାଇ ଆଉ ଅପାଙ୍କର ଆପଣ ସବୁଠୁ ବେଶୀ କ୍ଲୋଜ୍। ଅପା ଆପଣଙ୍କୁ କେତେ ଭରସା କରନ୍ତି, ଆପଣ ଅପାଙ୍କର ଭାଇ ବି ଆଉ ବନ୍ଧୁ ବି। ଗୋଟେ ବନ୍ଧୁ ହିସାବରେ, ଗୋଟେ ଭାଇ ହିସାବରେ ଆପଣଙ୍କୁ ଲାଗୁନି ଅପାଙ୍କର ଏଇ ପରିସ୍ଥିତିରେ ଆପଣଙ୍କୁ ତାଙ୍କ ସହିତ ଛିଡ଼ା ହେବା କଥା? ହଁ, ତମେ ଠିକ୍ କହୁଛ ତନୁଜା, ଏ ସମୟରେ ତାରିଣୀଙ୍କୁ ଏକା ଛାଡ଼ିବା ଜମା ବି ଠିକ୍ ହେବନି। ତନୁଜା, ତମେ ଗୋଟେ କାମ କର, ତମେ ଯାଅ ପାର୍ଟି ପାଇଁ ଆରେଞ୍ଜମେଣ୍ଟ କରିବ, ମୁଁ ତାରିଣୀଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛି। ହଁ ଭାଇ, ଆପଣ ଯାଇ ଅପାଙ୍କୁ ବୁଝାନ୍ତୁ, ଆଉ ମୁଁ ଚେଷ୍ଟା କରିବି ଯେମିତି ଅପାଙ୍କୁ ମୁଁ ପାର୍ଟିକୁ ଆଣିପାରିବି। ଆଉ ଏଇଟା ବି ଚେଷ୍ଟା କରିବି ଯେ ଯେମିତି ସମସ୍ତେ ତାଙ୍କୁ କ୍ଷମା କରିଦେବେ। ତମ ତୁଣ୍ଡ ସୁତୁଣ୍ଡ ହଉ ତନୁଜା, ଭଗବାନ କରନ୍ତୁ ସବୁକିଛି ଠିକ୍ ହେଇଯାଉ। ହଁ ଭାଇ, ମୁଁ ଏବେ ଆସୁଛି। ତମେ ଥରେ ଖାଲି ସେ ତାରିଣୀ ପାଖକୁ ଚାଲିଯାଅ, ବାସ୍। ତାପରେ ସେ ତାରିଣୀକୁ ଘରୁ ବାହାର କରିବା ରାସ୍ତା ଆପେ ଆପେ ଖୋଲିଯିବ। କବାଟ କିଏ ଖୋଲୁଛି, କିଏ ଆସିଥାଇପାରେ? ନେହା, ବଡ଼ ମା, ନେହା, ତମେ ଏଠିକି କାହିଁକି ଆସିଛ? ବଡ଼ ମାଙ୍କୁ କିଛି କହିବାର ଥିଲା କି? ବଡ଼ ମା, ତମର କ'ଣ ହେଇଛି? ତମକୁ ମୁଁ ସକାଳୁ ଦେଖିନି ତ, ସେଇଥିପାଇଁ ମୁଁ ତମ ପାଖକୁ ଆସିବା ପାଇଁ ମୁଁ ଉପରକୁ ପଳେଇ ଆସିଲି। ଓ, ମୋତେ ଦେଖା କରିବା ପାଇଁ?
ମୋ ମାମା ମତେ ଦେଖା କରିବା ପାଇଁ ଉପରକୁ ଆସିଛି। ହେଲେ ବଡ଼ ମା ତମେ ଏଇ ଯାଙ୍କେ ରେଡି ହେଇନ କ'ଣ ପାଇଁ? ମୁଁ ଶୀଘ୍ର ରେଡି ହେଇଯିବି ମାମା। ତମେ ରେଡି ତ? ବଡ଼ ମା ଦେଖିଲ ମୋ ନୂଆ ଡ୍ରେସ୍ କେମିତି ଦେଖାଯାଉଛି? ମୁଁ ଭଲ ହେଇଛି ନା? ୱାଓ, ବହୁତ ସୁନ୍ଦର ଦେଖାଯାଉଛ। ସତରେ ଏଇ ଡ୍ରେସ୍ଟା ତମକୁ ବହୁତ ଭଲ ମାନୁଛି, ପୁରା ରାଜକୁମାରୀ ପରି ପରି ଭଳି ଦେଖାଯାଉଛ। ତମେ ମନ ଦୁଃଖ କରୁଛ ନା ବଡ଼ ମା? ମୁଁ ଜାଣିଛି ବଡ଼ ବାପା ଗାଳି ଦେଲେ ବୋଲି ସେଇଥିପାଇଁ ତମେ ମନ ଦୁଃଖ କରୁଛ। ଏସବୁ ତମକୁ କିଏ କହିଲା? କାଇଁ ସେମିତି କିଛି ହେଇନି ତ। ଆରେ ମୁଁ କାହିଁକି ମନ ଦୁଃଖ କରିବି? ଆଉ ଟିକେ ପରେ ଆମେ ସମସ୍ତେ ତଳକୁ ଯିବା ଆଉ ମଜା କରିବା, ହେଲା? ତମେ ସତ କହୁଛ ତ ବଡ଼ ମା? ବଡ଼ ବାପା ତମକୁ ଗାଳି କରୁନାହାନ୍ତି? ଯଦି ଗାଳି କରିଛନ୍ତି ତାହେଲେ ମୋତେ କୁହ, ମୁଁ ଜେଜେମାଙ୍କୁ କହିଦେବି। ଜେଜେମା ତାଙ୍କୁ କହିଲେ ସେ ତମକୁ ଗାଳି କରିବେନି କି ରୁମ୍ରେ ବନ୍ଦ କରିବେନି। ନାଇଁ ମାମା, ତମ ବଡ଼ ବାପା ବହୁତ ଭଲ, ସେ କାହିଁ ମୋତେ ଗାଳି କରିବେ? ମୋ ଦେହ ଭଲ ନାହିଁ, ସେଇଥିପାଇଁ କାଳେ କିଏ ମୋତେ ଡିଷ୍ଟର୍ବ କରିବ, ମୋତେ ରୁମ୍ରେ ଲକ୍ କରିଦେଇକି ପଳେଇଲେ। ତମେ ଜାଣିଛ ତମ ବଡ଼ ବାପା ମୋର ବହୁତ ଯତ୍ନ ନିଅନ୍ତି, ତମକୁ ସେ ଯେତେ ଭଲ ପାଆନ୍ତି ମୋତେ ବି ସେ ସେତେ ଭଲ ପାଆନ୍ତି। ଦେଖ, ଜେଜେମାଙ୍କୁ କିଛି କହିବନି ପ୍ଲିଜ। ହଉ, ତମେ ଏବେ ଯାଅ, ତମ ମମି ପାପା ତମକୁ ଖୋଜୁଥିବେ। ହୁଁ, ତମେ ତଳକୁ ଯାଅ, ମୁଁ ଶୀଘ୍ର ଯାଉଛି ତଳକୁ, ହେଲା? ହଁ, ଯା। ମୁଁ ତମକୁ ହାତ ଯୋଡୁଛି, ଦୟାକରି ଏ ରୁମ୍ ବାହାରକୁ ଯିବାକୁ ଚେଷ୍ଟା କରିବନି। ରୂପମର କଥା ତମକୁ ଖରାପ ଲାଗିଲା ନା? ଖରାପ କାହିଁ ଲାଗିବ, ସେମିତି ତ କିଛି ନାହିଁ। ହଁ, ଜାଣିଛି, ମୋତେ ବୁଝେଇବାକୁ କି ତମ ମନ ବୁଝେଇବାକୁ ତମେ ଏମିତି କହୁଛ, କିନ୍ତୁ ୟୁ ନୋ ୱାନ୍ ଥିଙ୍ଗ, ତମ ମନର ଅବସ୍ଥା ତମ ମୁହଁରୁ ସଫା ସଫା ଜଣାପଡ଼ିଯାଉଛି। ଦେଖ ତାରିଣୀ, ରୂପମ ତମକୁ ଏମିତି ଇଗ୍ନୋର କରିବାକୁ ନେଇ ତମେ ଖରାପ ଭାବନି, ଆଜିର ଘଟଣାକୁ ନେଇକି
ତୁମକୁ ନେଇକି ସେ ବହୁତ ଅପସେଟ୍ ଅଛି। ସେ ଏବେ ଏମିତି ଗୋଟେ ଦୋଚକିରେ ଛିଡ଼ା ହେଇଛି, ସେ ନିଜେ ବି ଡିସିସନ୍ ନେଇପାରୁନି କେଉଁଟା କରିବା ଠିକ୍ କେଉଁଟା କରିବା ଭୁଲ। ସେ ଯାହା ବି କରୁଛି ତା ନିଜ ଇଚ୍ଛାରେ କିଛି ବି କରୁନି। ତାରିଣୀ, ଆଜି ଯାହା ସବୁ ଘଟଣା ଘଟିଲା ତାକୁ ନେଇ ଘରର କାହାର ମାନସିକ ଅବସ୍ଥା ଠିକ୍ ନାହିଁ। ଜେଜେମା ତୁମ ଉପରେ ଭୀଷଣ ରାଗିଛନ୍ତି। ଖୁଡ଼ିଙ୍କ କଥା ଛାଡ଼, ହେମନ୍ତ କାକା ବି ତୁମ ସପୋର୍ଟରେ ନାହାନ୍ତି। ଆଜି ତୁମର ଖୁଡ଼ିଙ୍କ ଉପରେ ହାତ ଉଠାଇବା ଘଟଣା ଘରେ ବହୁତ ବଡ଼ ଇସ୍ୟୁ କ୍ରିଏଟ୍ କରିଛି। ସମସ୍ତେ ଯେତିକି ଅପସେଟ୍ ଅଛନ୍ତି ତାଠୁ ଅଧିକା ତୁମ ଉପରେ ରାଗିଛନ୍ତି। ମୁଁ ତାହେଲେ ଏବେ କ'ଣ କରିବି? ତୁମେ ବ୍ୟସ୍ତ ହୁଅନି କି ଟେନସନ୍ ନେବା ଦରକାର ନାହିଁ। ଆରେ ଏମିତିକା ଘଟଣା ଘରେ ଆଗରୁ ବହୁତ ଥର ଘଟିଛି, ତୁମେ ତାରା ହେଇକି ବହୁତ କିଛି କରିଛ ଆଉ ସବୁକିଛି ଠିକ୍ ହେଇଯାଇଛି। ଏଥର ବି ଆମେ ଚେଷ୍ଟା କରିବା ଯେମିତି ସବୁକିଛି ଖୁବ୍ ଶୀଘ୍ର ଠିକ୍ ହେଇଯାଉ। ତାରିଣୀ, ମୁଁ ତୁମ ସାଙ୍ଗରେ ଅଛି, ମୋ ଉପରେ ଭରସା ରଖ, ସବୁକିଛି ଠିକ୍ ହେଇଯିବ। ଜମା ବି ମନ ଦୁଃଖ କରନି, ମୁଁ ଅଛି ନା ତୁମ ସହିତ। କ୍ରିଶ, ମୁଁ ଜାଣିପାରୁନି ମୋ ସହିତ ଏମିତି କାହିଁକି ହଉଛି। ମତେ ଲାଗୁଛି ଯେମିତି ମୋ ହାତ ପାଦରୁ ସବୁ ଦୂରେଇ ଯାଉଛି, ଆଞ୍ଜୁଳରୁ ପାଣି ବୋହିଲା ପରେ ଯେମିତି ସବୁ ଖୁସି ବୋହି ଯାଉଛି। ମୁଁ ଆଉ ପାରୁନି କ୍ରିଶ, ପାରୁନି ଆଉ। ମୁଁ ଏସବୁ ସହିବାର କି ଧୈର୍ଯ୍ୟ ଧରିବା ଶକ୍ତି ମୋ ଭିତରେ ଆଉ ନାହିଁ। ଲାଗୁଛି ଯେମିତି ମୁଁ ପୁରାପୁରି ଏକା ହେଇଯାଇଛି। ମତେ ଲାଗୁଛି ମୁଁ ଯେମିତି ମଝି ନଈରେ ଭାସି ଯାଉଛି, କୂଳ କି କିନାରା କିଛି ପାଉନି। ମୋ ଭାଗ୍ୟ ତ ମୋ ନିଜର ନୁହେଁ କ୍ରିଶ, ମୁଁ ଗୋଟେ ହତ ଭାଗିନି। ମୋରି ପାଇଁ ଏ ଘରର ଖୁସିରେ ଯେମିତି ଗ୍ରହଣ ଲାଗିଯାଇଛି। ତାରିଣୀ, ତମେ ଏମିତି କ'ଣ କହୁଛ? ଏମିତି ଭାଙ୍ଗି ପଡ଼ିଲେ କ'ଣ ଚଳିବ? ଧୈର୍ଯ୍ୟ ଧର, ସବୁକିଛି ଠିକ୍ ହେଇଯିବ। କାହା ଭରସାରେ ଧୈର୍ଯ୍ୟ ରଖିବି କ୍ରିଶ? ସୁଅରେ ଭାସିଗଲା ବେଳେ ମଣିଷ କୋଟା କ୍ଷୟକୁ ଆଶ୍ରୟ କରେ, କିନ୍ତୁ କିନ୍ତୁ ମୋ ପାଖରେ ଆଶ୍ରୟ କରିବା ପାଇଁ ସେ କୋଟା କ୍ଷୟ ଖଣ୍ଡିକ ବି ନାହିଁ। ମତେ ଲାଗୁଛି ଯେମିତି ମୁଁ ଏ ସୁଅରେ ଭାସି ଯାଉଛି। ତାରିଣୀ, ରାତି ପରେ ଦିନ ଆସେ, ଠିକ୍ ସେମିତି ଖରାପ ଦିନ ପରେ ଭଲ ଦିନ ନିଶ୍ଚୟ ଆସିବ। ସେ ଭଲ ଦିନ ଆଉ କେବେ ଆସିବ କ୍ରିଶ? ସବୁ ଉଜୁଡ଼ି ଗଲା ପରେ ସତରେ କ'ଣ ତମକୁ ଲାଗୁଛି ସବୁ ଠିକ୍ ହେଇଯିବ? ମୋର ତ ଇଚ୍ଛା ହଉଛି ସବୁଦିନ ପାଇଁ ମୁଁ ଏ ଘର ଛାଡ଼ି ପଳାନ୍ତି କି। ମୋ ପାଇଁ ସିନା ଏ ଘରେ ଏତେ ଅଶାନ୍ତି ହେଉଛି, ମୁଁ ଚାଲିଗଲା ପରେ ଏ ଘର ଲୋକମାନେ ଦେଖିବ ପୁରା ଶାନ୍ତିରେ ରହିବେ। ମୋ ପାଇଁ ଆଉ ସେମାନଙ୍କୁ ଏତେ ସବୁ ସହିବାକୁ ପଡ଼ିବନି। ଛାଡ଼ ତାରିଣୀ, ଗଲା କଥା ଗଲାଣି, ପୁରୁଣା କଥା ସବୁ ଭୁଲି ଯାଅ। ପୁରୁଣା କଥାକୁ ଭାବିକି ଅଯଥାରେ ମନ କଷ୍ଟ କଲେ ଲାଭ କ'ଣ? ମୁଁ ବୁଝିପାରୁନି ସବୁବେଳେ ମୋ ସହିତ ଏମିତି କାହିଁକି ହେଉଛି। ମୁଁ କାହାର କ'ଣ ଅପରାଧ କରିଛି କ୍ରିଶ, କ'ଣ ଅପରାଧ କରିଛି? ତାରିଣୀ, ଆଉ ଏମିତି କାନ୍ଦିକି ନିଜକୁ କଷ୍ଟ ଦିଅନି। ଏମିତି କାନ୍ଦିଲେ କ'ଣ
ସବୁ ସମସ୍ୟାର ସମାଧାନ ହେଇଯିବ। ହଁ ପ୍ଲିଜ୍ ଶାନ୍ତ ହେଇଯାଅ ଆଉ ନିଜକୁ ସମ୍ଭାଳ। ଦେଖ ତାରିଣୀ, ତମେ ଏଠି ରୂପମ ପାଇଁ ଯେତେ ଦୁଃଖୀ ଅଛ, ରୂପମ ବି ସେପଟେ ତମ ପାଇଁ ସେତିକି ଦୁଃଖୀ ଅଛି। ତାହାର ମନର ଅବସ୍ଥା ବି ଜମା ଭଲ ନାହିଁ, ସେ ବହୁତ ଅପସେଟ୍ ଅଛି। ବିଲକୁଲ କାନ୍ଦନି, ନିଜକୁ ସମ୍ଭାଳ। ମୁଁ ତମକୁ କଥା ଦେଉଛି, ମୋ ଉପରେ ଭରସା ରଖ, ମୁଁ ସବୁକିଛି ଠିକ୍ କରିଦେବି। ଆଜି ଗୋଟେ ଏତେ ଭଲ ଦିନରେ ଆଉ କାନ୍ଦନି, ହସିଦିଅ। ଆରେ ବାବା, ମୋ ପାଇଁ ନହେଲା ନାହିଁ, ଆଟଲିଷ୍ଟ ଥରେ ତୁମ ସ୍ୱାମୀଙ୍କ ପାଇଁ ତ ହସିଦିଅନ୍ତୁ ମ୍ୟାଡ଼ାମ। ମୁଁ ସବୁବେଳେ ତୁମ ସାଙ୍ଗରେ ଅଛି ତାରିଣୀ, ଆଉ ସବୁବେଳେ ରହିବି ମଧ୍ୟ, ଗୋଟେ ଭାଇ ହିସାବରେ, ଗୋଟେ ବନ୍ଧୁ ହିସାବରେ। କେବେ ବି ନିଜକୁ ତୁମେ ଏକୁଟିଆ ଭାବିବନି, ଯେଉଁ ପରିସ୍ଥିତିରେ ଯେଉଁ ମୁହୂର୍ତ୍ତରେ ତୁମେ ମୋତେ ଖୋଜିବ, ମୁଁ ତୁମ ପାଖରେ ଥିବି। ସୋ ପ୍ଲିଜ୍, ଆଜିଠୁ ନିଜକୁ କେବେ ବି ଏକା ବୋଲି ଭାବିବନି। ସତରେ ସବୁ ଠିକ୍ ହେଇଯିବ ତ କ୍ରିଶ? ତାରିଣୀ, ଯଦି ମୋ ହାତରେ ଥାଆନ୍ତା ତାହେଲେ ତ ମୁଁ କେବେଠୁ ଠିକ୍ କରିଦେଇଥାନ୍ତି, ହେଲେ କ'ଣ କରିବା, ସବୁକିଛି ତ ଆମ ହାତରେ ନଥାଏ ନା। ବଟ୍ ତମେ ନିରାଶ ହୁଅନି, କିଛି ନା କିଛି ରାସ୍ତା ନିଶ୍ଚୟ ମିଳିଯିବ। କଂଗ୍ରାଚୁଲେସନ୍ ମିଷ୍ଟର ରାକେଶ। ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ ସୋ ମଚ୍। ଆପଣଙ୍କୁ ଆପଣଙ୍କର ଦଶମ ବିବାହ ବାର୍ଷିକୀର ଅନେକ ଅନେକ ଶୁଭେଚ୍ଛା। ଥ୍ୟାଙ୍କ ୟୁ। ଯାହା କୁହନ୍ତୁ ମିଷ୍ଟର ରାକେଶ, ଆପଣ ବହୁତ ବଡ଼ ପେଟର ଆରେଞ୍ଜମେଣ୍ଟ କରିଛନ୍ତି। ଆପଣ ଯଦି 10th ଆନିଭର୍ସରୀ ଏମିତି ପେଟର ଆରେଞ୍ଜମେଣ୍ଟ କରିଛନ୍ତି, ତାହେଲେ 25th ଆନିଭର୍ସରୀ ଆପଣ ପୁରା ସହରକୁ ଚମକେଇ ଦେବେ। ନାଇଁ ନାଇଁ, ସେମିତି କିଛି ନାହିଁ, ଆପଣ ଆମ ଇନଭାଇଟ୍ ରଖିକି ପାର୍ଟିକି ଆସିଲେ, ସେଥିପାଇଁ ଆମେ ବହୁତ ଖୁସି। ଚାଲନ୍ତୁ ପାର୍ଟିକୁ ଏନ୍ଜୟ କରୁନ୍। କ'ଣ ହେଇଛି ତମର ନିଜ ଆନିଭର୍ସରୀରେ ତମେ ଏମିତି ମୁହଁ ଶୁଖେଇକି ଛିଡ଼ା ହେଇଛ, ତମେ ଖୁସି ନା ହଉ କି? ତନୁଜା, ତମେ ଏ ପାର୍ଟିରେ ବହୁତ ଖୁସି ଥାଇପାର, ହେଲେ ଏଠି ମୋ ମନ ଜମା ବି ଲାଗୁନି। ଦେଖ ଭାଇ ସେଠି କେମିତି ମନ ଦୁଃଖ କରି ଠିଆ ହେଇଛି, ତମକୁ କେବଳ ତମର ଖୁସି ଦେଖାହେଉଛି, ହେଲେ ସେମାନଙ୍କ ମନ ଦୁଃଖ ଦେଖାଯାଉନି। ଭାଇ ମନରେ ଏତେ ଦୁଃଖ ଏତେ କଷ୍ଟ ଥାଇକି ବି ସେ ଆମ ଖୁସି ପାଇଁ ଖୁସି ହେବାର ନାଟକ କରୁଛି। ଭାଇର ଏ ମିଛି ମିଛିକା ହସ ଦେଖିକି ମୋତେ ଜମା ବି ଭଲ ଲାଗୁନି, ବହୁତ କଷ୍ଟ ହେଉଛି। ଧନ୍ୟରେ କପାଳ ମୋର, ଏମିତି ସ୍ୱାମୀଟେ ପାଇଛି
ସ୍ୱାମୀ ତ ନୁହଁ, ଭାତୃଭକ୍ତ ଲକ୍ଷ୍ମଣ ଖଣ୍ଡିଏ। ଯୁଆଡ଼େ ଦେଖିଲେ ୟାଙ୍କୁ ଖାଲି ରାମ ସୀତା ହିଁ ଦେଖାଯାଉଛନ୍ତି। ଦେଖ, ଆଜି ତମ ଆନିଭର୍ସରୀ, ତମ ଭାଇଙ୍କର ନୁହଁ, ସେଥିପାଇଁ ଉଷୁନା ହାଣ୍ଡି ଭଳିଆ ମୁହଁଟାକୁ କରନି। ମୁଁ ଜାଣିଛି ତମ ଭାଇଙ୍କର ମନ ଦୁଃଖ ଅଛି, ଆମେ ତ ତାଙ୍କ ମନ ଦୁଃଖ କରିନି ନା, ତାଙ୍କ ସ୍ତ୍ରୀ ଉତ୍ପାତ ହେଲେ, ସେଥିପାଇଁ ସେ ଦାୟୀ, ଆମେ ତ ଦାୟୀ ନୁହଁ ନା। ତମେ କାହିଁ ମୁହଁ ଶୁଖେଇଛ? ଘରେ ଏତେ ସବୁ ଗେଷ୍ଟ ଅଛନ୍ତି, ସମସ୍ତଙ୍କ ଆଗରେ ତମେ ଯଦି ଏମିତି ମୁହଁ ଶୁଖେଇକି ଛିଡ଼ା ହେବ ତାହେଲେ ସେମାନେ କ'ଣ ଭାବିବେ? ଦେଖ, ଆଜି ଭଳିଆ ଦିନ ଆମେ ଆଉ ଥରେ ପାଇବାନି, ତ ପ୍ଲିଜ୍ ଆଜି ପାର୍ଟିରେ ଖୁସି ରୁହ ଆଉ ସେଲିବ୍ରେଟ୍ କର, ପ୍ଲିଜ୍। तारा तारिणी पावर्ड बाय अजय टूथपेस्ट।